ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ନିଶ୍ଚୟ ଆପଣମାନଙ୍କୁ କହିଥିଲି ଆମର ରାଜାବାବାଙ୍କର ଆଜି ଗୋଟେ ପୂଜା ଅଛି, ଦେଖିଦିଅନ୍ତୁ ଆମର ଆପଣ। ଆଉ ନିଶ୍ଚୟ ଆମେ ଦେଖିପାରୁଥିବେ ଆପଣମାନେ, ନିଶ୍ଚୟ ଆମର ମାମା ମୁଁ ଆମେ ସମସ୍ତେ ମନ୍ଦିରରେ ଅଛୁ। ହର ହର ମହାଦେବଙ୍କର, ଆମର ମହାଦେବଙ୍କର ମନ୍ଦିର, ଇଏ ଆମ ଗାଁର ମନ୍ଦିର, ଦେଖିଦିଅନ୍ତୁ। ଆଉ ଏପଟେ ଆମର ରହିଲେ ଆମର ମହାଦେବ, ଆଉ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ ମହାଦେବଙ୍କର ଆମର ଆଳତୀ ହେଉଛି। ଏବେ ଆମର ପୂଜା ହେବ, ନିଶ୍ଚୟ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଭିତର ପୂଜା। ତ ଆମ ମହାବୀରଙ୍କୁ ଆଗେ ଦର୍ଶନ କରିଦେବି, ତା'ପରେ ମୁଁ ନିଶ୍ଚୟ ମହାଦେବଙ୍କୁ ଦର୍ଶନ କରେଇବି, ଯେହେତୁ ଆମର ମହାବୀର ଆଗେ ପୂଜା ହୋଇଯାଇଛି। ଦେଖିଥିବେ ତ ଆମର ଗାଁ ନାଳକୁ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇ ଦେଖେଇ ଦିଅନ୍ତି ଆମର ଗାଁ ନାଳ। ଆମର ଏଖଣମଣି ଆମର ଏଇଟା ନାଳ ଉପରେ ଆମର ଠାକୁର ଅଛନ୍ତି, ନାଳ ତ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ବଢ଼ିଆ ସୁନ୍ଦର ବେଲ ଗଛ ହେଇଛି, ଯେହେତୁ ମହାଦେବ ଅଛନ୍ତି ମାନେ ବେଲ ଗଛ ନିଶ୍ଚୟ ଆମର ଏଠି ଅଛି। ଦେଖିଦିଅନ୍ତୁ କେତେ ସୁନ୍ଦର ବେଲ ଗଛ, ଆମର ବଢ଼ିଆ ବଢ଼ିଆ ଫୁଲ ହୋଇଛି। ଏପଟେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଆମର, ଦେଖିଦିଅନ୍ତୁ ଆମର ଗାଁ ଭୁବନେଶ୍ୱରରେ ସବୁ ଫୁଲ ଆମର ପଇସା ଦେଇ ହେଇକି ଯାଉଛି, ଆଉ କଇଁ ଫୁଲ ପଦ୍ମ ଫୁଲ ସବୁ ଆମର ଏପଟେ କେତେ ସୁନ୍ଦର ହୋଇଛି, ଦେଖିଦିଅନ୍ତୁ। ତ ଆମ ଅଖଣ୍ଡମଣିକୁ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି, ଆମ ପ୍ରଭୁଙ୍କର ପୂଜା ହେଉଛି, ଦେଖିଦେବି। ଆପଣମାନେ ପ୍ରଭୁଙ୍କ କଥାରେ ଆମର ଭୋଗ ହେବ, ଆମର ଦେବଙ୍କର ପରିଶ୍ରମ କିଛି ତିଆରି ହେବ। ତ ଆମର ନିଶ୍ଚୟ ଆମର ପତିତ ପାବନ ଆମର ନିଶ୍ଚୟ ବନ୍ଧା ହେବ, ଆଉ ଆମର ମହାଦେବଙ୍କୁ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ତ ଆମର ଆଖଣ୍ଡମଣି ମହାପ୍ରଭୁ ଆମର ଆମର ଗ୍ରାମଦେବତୀ ଏପଟେ ଅଛନ୍ତି, ଆମର ଆଲିକିଲେ ମହାପ୍ରଭୁ, ଆଉ ଆମର ପତିତ ପାବନ ବି ବନ୍ଧା ହେଉଛି, ନିଶ୍ଚୟ ଆପଣମାନେ ଦେଖୁଥିବେ। ଆଉ କେତେ ସୁନ୍ଦର ଆମର ମନ୍ଦିର ଦେଖିପାରୁଥିବେ, ଆମର ଗାଁ ମନ୍ଦିର କେତେ ସୁନ୍ଦର, ଆଉ ଟାଉନମାନଙ୍କରେ ସିନା ବଡ଼ ବଡ଼ ମନ୍ଦିର, ଏ ମନ୍ଦିରରେ ହିଁ ଆମର ଏଠି ଜନ୍ମସ୍ଥାନ, ଯେହେତୁ ଆମର କେତେ ସୁନ୍ଦର ଭାବରେ ଆମର ବନ୍ଧା ହେଉଛି, ଦେଖିଦେବି ପତିତ ପାବନ। ଆଉ ଆମର ମହାଦେବ ବି କେତେ ସୁନ୍ଦର ଦେଖିପାରୁଥିବେ, ତଳେ ଆମର ପୁରା କେତେ ସୁନ୍ଦର, ଆମର କେତେ ସୁନ୍ଦର ପୁରା ଫୁଲ ପୂଜା ହୋଇଯାଇଛି। ସାନୁ ଆମର ଆଜି କେତେ ଖୁସି ହେଇଯାଉଛି, ଦେଖ ତୁ ଗୋଟେ ଅସରପା ଦେଖିଲେ ଡରେ, ଆଜି ନେହୁଳ ଛୁଆ କେମିତି ଅଛି, ଘରକୁ ଆସିଛି ନେହୁଳ ଛୁଆ ଅଛି,
ଆମର ଖାଇବା ପିଇବା ସବୁ ସରିଗଲା ଆମର ଯୋଉ ଅଖଣ୍ଡ ମାନଙ୍କ କତିରୁ ଆମେ ଦେଖନ୍ତୁ ସବୁ ଖାଇ ପିଇକି ସବୁ ଆସୁଛନ୍ତି ନିଶ୍ଚୟ ଦେଖି ଦିଅନ୍ତୁ ଆମ ଗାଁରେ ସବୁ ଆମର ବୋଉମାନେ ଆଉ ଆମର ସମସ୍ତେ ନିଶ୍ଚୟ ଆମ ଘର ଦେଖି ଦିଅନ୍ତୁ ସବୁ ଆମ ଘର ଆମର ଗାଁ ସବୁ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆମର ଗାଁ ଦେଖି ଦିଅନ୍ତୁ ଆମର ସୁବାଷ ଟାଚୁ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆଉ ଆମର ଗାଁ କ୍ଲବ ଏଇଟା ଏଠି ଆମର ଆଖେଡ଼ା ହୁଏ ଗୀତିନାଟିକ ହୁଏ ଆଉ ପାଣି ଜୟନ୍ତୀ ହୁଏ ଏବେ ବି ହେଉଛି ଏବେ ବି ଶିଖୁଛନ୍ତି ଆମର ଗାଁ ପୋଖରୀ ଦେଖିଦିଅନ୍ତୁ କେତେ ଜଣକୁ ନେଇକି ଯାଉଛି କହିଲୁ ଆଗେ ଫାଷ୍ଟ ମୋତେ